ଓଡ଼ିଶାର ସବୁଠାରୁ ଲମ୍ବା ବନ୍ଧ କେଉଁଟି? ହୀରାକୁଦ ବନ୍ଧ, ବାଲିମେଳା ବନ୍ଧ, ରେଙ୍ଗାଳି ବନ୍ଧ, ଇନ୍ଦ୍ରାବତୀ ବନ୍ଧ। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ହେଉଛି ଓଡ଼ିଶାର ସବୁଠାରୁ ଲମ୍ବା ବନ୍ଧ। ପରବର୍ତ୍ତୀ ପ୍ରଶ୍ନଟି, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହୋଇଥିଲା? 1978, 1984, 1989, 1995। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି 1984ରେ ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହୋଇଥିଲା। ବିଜୁ ପଟ୍ଟନାୟକଙ୍କୁ କେଉଁ ଦେଶ ଭୂମିପୁତ୍ର ବୋଲି ସମ୍ମାନ ଦେଇଥିଲେ? ଇଣ୍ଡୋନେସିଆ, ନେପାଳ, ଶ୍ରୀଲଙ୍କା, ମାଲେସିଆ। ବିଜୁ ପଟ୍ଟନାୟକଙ୍କୁ କେଉଁ ଦେଶ ଭୂମିପୁତ୍ର ବୋଲି ସମ୍ମାନ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଇଣ୍ଡୋନେସିଆ, ଯିଏକି ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି ସମ୍ମାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ୟୁନେସ୍କୋ ଇଣ୍ଟାଞ୍ଜିବଲ୍ କଲଚରାଲ୍ ହେରିଟେଜ୍ କ'ଣ? ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ରଥଯାତ୍ରା, ଗୋଟିପୁଆ। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ରଥଯାତ୍ରା। ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? 1901, 1903, 1905, 1912। ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି 1903ରେ ଉତ୍କଳ ସମ୍ମିଳନୀ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ସବୁଠାରୁ ବଡ଼ ମିଠା ପାଣିର ହ୍ରଦ କେଉଁଟି? ଚିଲିକା ହ୍ରଦ, ଅନସୁପା ହ୍ରଦ, ଖୋଲା ହ୍ରଦ, ସାତକୋଶିଆ। ଏମାନଙ୍କ ଭିତରୁ ଓଡ଼ିଶାର ସବୁଠାରୁ ମିଠା ପାଣିର ହ୍ରଦ ହେଉଛି ଅନସୁପା ହ୍ରଦ। ପରବର୍ତ୍ତୀ ପ୍ରଶ୍ନଟି, କୁମ୍ଭାରୀ କେଉଁ ପ୍ରକାରର କଳା? ମାଟିର ପାତ୍ର, କାଠର କାମ, ପିତ୍ତଳ କାମ, ଚମଡ଼ କଳା। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ମାଟିର ପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ବିମାନ ବନ୍ଦର କେଉଁଟି? ଓଡ଼ିଶାର ପ୍ରଥମ ବିମାନ ବନ୍ଦର କେଉଁଟି? ଭୁବନେଶ୍ୱର, ଝାରସୁଗୁଡ଼ା, ବ୍ରହ୍ମପୁର, ପୁରୀ। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଭୁବନେଶ୍ୱର, ଯାହାକି ଓଡ଼ିଶାର ପ୍ରଥମ ବିମାନ ବନ୍ଦର। ପରବର୍ତ୍ତୀ ପ୍ରଶ୍ନଟି, ଚିଲିକା କେଉଁ ତିନୋଟି ଜିଲ୍ଲାରେ ପ୍ରସାରିତ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଚିଲିକା ପ୍ରସାରିତ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ପିଲାମାନେ, ଭିଡ଼ିଓକୁ କିଛି ଶିଖିବା ସହିତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ସବୁକିଛିର ଅପଡ଼େଟ୍ ଆପଣମାନେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଖୁସିରେ ରୁହନ୍ତୁ।